ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ରାଧେ ରାଧେ। ମୁଁ ମୋର ନେକ୍ସଟ ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଯେହେତୁ ରବିବାର ଥିଲା, ଶ୍ରାବଣ ମାସ ଚାଲିଛି, ଘରେ ତ କେହି ଆଇଁଷ ଖାଉନାହାନ୍ତି, ସେଥିପାଇଁ ମାମା କହିଲେ ଆଜି କୋବି ଆଳୁ କଷା କରିବା ପାଇଁ। ସେଥିପାଇଁ ମୁଁ କୋବି ଆଳୁ ପ୍ରଥମେ ଭାଜି ନେଇଥିଲି। ତାପରେ କଡ଼େଇ ଗରମ ହୋଇସାରିଲା ପରେ ମୁଁ ତେଜପତ୍ର, ଡାଲଚିନି ନେଇଥିଲି। ସେ ଟିକେ ଫୁଟିଗଲା ପରେ ପିଆଜ ପକାଇ ସେଥିରେ ବ୍ରାଉନ୍ ହେବା ଯାଏଁ ଭାଜିଥିଲି। ପିଆଜକୁ ଟିକେ ଏପଟ ସେପଟ କରି ଏମିତି 5 ମିନିଟ୍ ଯାଏଁ ଭାଜି ନେବା। ଦେଖନ୍ତୁ, ଏବେ ପ୍ରାୟ ପିଆଜ ସିଝି ଆସିଲାଣି। ସେଥିରେ ଅଦା, ରସୁଣ, ଜିରା, ଗୋଟା ଜିରା ଆଉ ଗୋଟା ଧନିଆ ବାଟିକି ମୁଁ ନେଲି। ଆଉ ଗୁଣ୍ଡ ଜିରା ଧନିଆ ବି ପକାଇଲେ ହେବ, କିନ୍ତୁ ଗୋଟା ଜିରା ଏମିତି ବାଟିରେ ତା ଟେଷ୍ଟଟା ଆସେ ଆଉ ଗ୍ରେଭିଟା ବି ମୋଟା ରହେ। ତାପରେ ମୁଁ ଟମାଟୋ ଆଡ଼୍ କରିଥିଲି ସେଥିରେ। ଅଦା ରସୁଣ ପକାଇଲା ପରେ ସେ ଫୁଟି ଆସିଲାଣି। ତାପରେ ମୁଁ ଟମାଟୋ କିଛି ସମୟ ଛାଡ଼ିକି ପକାଇଥିଲି। ତାପରେ ଟିକେ ସମୟ ତାକୁ ଛାଡ଼ିଦେବା ଫୁଟିବା ପାଇଁ ଆଉ ସିଝିବା ପାଇଁ ଟମାଟୋକୁ। ତାପରେ ଏଥିରେ ମୁଁ ଲୁଣ, ଲଙ୍କା, ହଳଦୀ, ଚିକେନ୍ ମସଲା, ମିଟ୍ ମସଲା ଆଡ଼୍ କରିଦେଇଥିଲି। ତାକୁ ଭଲ ଭାବରେ ମିକ୍ସ କରିନେବା। ତାପରେ ତାକୁ 2 ମିନିଟ୍ ପାଇଁ ଘୋଡ଼େଇ ଦେଇଥିଲି। ଦେଖନ୍ତୁ, ମସଲାଟା ବି ଫୁଟି ଆସିଲାଣି। ଏଥିରେ ଆଳୁ ଆଉ କୋବି ପକାଇ ଦେଇଥିଲି। ତାକୁ 10 ମିନିଟ୍ ପର୍ଯ୍ୟନ୍ତ ଏମିତି କଷିଥିଲି। ତାପରେ ଥାଳି ଘୋଡ଼େଇ ଦେଉଥିଲି, ପୁଣି କଷିଲି। ଏମିତି ଆମେ 10 ମିନିଟ୍ ଯାଏଁ କଷିବା, ଯାହାଦ୍ୱାରା କୋବି ଆଉ ଆଳୁ ସିଝିଯିବ। ଦର ସିଝିଲା ହେଇଥିବ ଯେଉଁ ଭାଜିଲା ବେଳେ। ଦେଖନ୍ତୁ କେମିତି ଏବେ କଲର୍ ଦେଖାଯାଉଛି। ଏବେ ବି ପ୍ରାୟ ସିଝି ଆସିଲାଣି, ଆଉ ଟିକେ ସମୟ ଲାଗିବ ସିଝିବା ପାଇଁ। ମୋତେ ଟିକେ ପାଣି ଦେଇକି ପୁଣି କଷେଇଥିଲି, ଘୋଡ଼େଇ ଦେଇଥିଲି ବି। ତାପରେ ବାଡ଼ିରୁ ଯାଇକି ମୁଁ ଧନିଆ ପତ୍ର ତୋଳି ଆଣିଥିଲି। ଦେଖନ୍ତୁ, ଟିକେ ପାଣି ଦେଇକି କଷେଇଲା ପରେ ଏବେ ସିଝି ଆସିଲାଣି। ତାପରେ ମୁଁ ଜଷ୍ଟ ଆଉ ଟିକେ ଗ୍ରେଭି ପାଇଁ ପାଣି ଦେଇଥିଲି। ଏବେ ତରକାରୀ ହେଇ ଆସିଲାଣି। ସେଥିରେ ମୁଁ ଧନିଆ ପତ୍ର ଆଉ ହୋମମେଡ଼୍ ଗରମ ମସଲା ଆଡ଼୍ କରିବି। ଯାହା ମୁଁ ଗରମ ମସଲା ଘରୁ ତିଆରି କରେ, ବାହାରୁ ମୁଁ କେତେବେଳେ କିଣିକି ଆଣେନି। ଘରେ ତିଆରି କଲେ ମସଲାଟା ମୋତେ ଖାଇବାକୁ ଭଲ ଲାଗେ, ଟେଷ୍ଟ ବି ଭଲ ଆସେ, ବାସ୍ନା ବି ତା'ର ଗୋଟେ ଅଲଗା ପ୍ରକାର ଥାଏ। ଦେଖନ୍ତୁ, ହେଇ ଆସିଲାଣି ତରକାରୀଟା। ଯେହେତୁ ମୁଁ ଆମିଷ ଖାଇବି, ପୁଣି ଆମିଷ ବି ରୋଷେଇ କରିବି, ଯେହେତୁ ନିରାମିଷ, ସେଥିପାଇଁ ମୁଁ ଚୁଲିରେ ରୋଷେଇ କରୁଛି। ଗ୍ୟାସ୍ରେ ମାମା ରୋଷେଇ କରିବେ ମାଛ। ଯେହେତୁ ରବିବାର, ମୁଁ, ବାବା ଆଉ ଜେଜ ଖାଇବୁ। ମା, ପୁଅ, ଗାଈମାନେ ସବୁ ଖାଇବେନି ଆମିଷ। ଜୟ ଜଗନ୍ନାଥ, ରହିଲି।